ହେଇରେ ନତିଆ ଦେ ଦେଖ ମାଲିକ ମାମୁଁ ଘରେ ନାହାନ୍ତି ଚାଲ ଆଜି ଆମେ ଗଛରୁ ଆମ୍ବ ଚୋରି କରିବା। ହରିକାନ୍ଦୁ ମାଲିକ ମାମୁଁ ତ ଦେଖାଯାଉନାହାନ୍ତି। ହେଲେ ଯଦି ସେ ମାଙ୍କଡ଼ଟା ଆସିଯାଏ ସେ ତ ଆମର ନୂଆ ଶତ୍ରୁ। ହଉ ହଉ କିଏ ଚୋରି କରୁଛ? କିଏ ଚୋରି କରୁଛ ଗଛରୁ? ମୁଁ ତ ଗାଁର ରକ୍ଷକ। ଆଜକାଲ ପଳେଇବାରେ ଚାଲ ନଟିଆ ପଳେଇବା ଏ ମାଙ୍କଡଙ୍କୁ ମାରିଦବୁରେ। ନା ନା ମୁଁ ମାରିବି ନାହିଁ। ଚାଲ ଆମେ ଖେଳିବା। ଗାନ୍ଦୁ ଚାଲ ଆମେ ଏହାକୁ ଛୋଟ ଛୁଆ ବୋଲି ଡାକିବା। ଆଇସ୍କ୍ରିମ୍ କହି ଡାକିବା। ସିଏ ଆସିଲା ତଳକୁ ଆସିଲା ପରେ ତା ଉପରେ ଆମେ ଚାଲ ଫୋପାଡ଼ି ଦେବା ହେଲା। ହଉ ହଉ ଠିକ ଅଛି ଠିକ କହିଲୁ ତୁ ନତିଆ। ଆଇସ୍କ୍ରିମ୍ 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 ଆଇସ୍କ୍ରିମ୍। ଆରେ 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 ନଟିଆ ଏ ଯୋଜନାରେ ତ ମୁଁ ନିଜକୁ ବନ୍ଦୀ କରିଦେଲି। ମତେ କାର୍ଡରେ ନଟିଆ କାର୍ଡ ମତେ କାର୍ଡରେ ନଟିଆ କାର୍ଡ। ହଇରେ ଏଠି କଣ ହଉଛି? ହଁ ତମେ ମାନେ ମୁଁ ଆମ୍ବ ଚୋରି କରୁଛ? ହଁ ର ମୁଁ ପୁଲିସକୁ ଡାକୁଛି, ତମମାନଙ୍କୁ ପୁଲିସରେ ଦେବି। ପୋଲିସ ମୁଁ ତ ମାଙ୍କଡ଼। ଡାକୁନ ଡାକ ପୋଲିସକୁ ମତେ ନେଇପାରିବ। ମାମୁଁ ଏ ବାନର ତ ଆପଣଙ୍କ ଆମ୍ବ ଖାଇ ଦେଉଥିଲା। ମୁଁ ତ ତାକୁ ରୋକିବାକୁ ଚେଷ୍ଟା କରୁଥିଲି ମାମୁଁ। ପିଲାମାନେ ମୁଁ ଜାଣିଛି ତମମାନେ ଚୋରି କରୁଥିଲ। ଚାଲ ମୁଁ ଏଥର କ୍ଷମା କରିଦଉଛି। ଦ୍ୱିତୀୟ ଥର ଏମିତି ନ ହୁଏ। ଚୋରି କରିବା ମହାନ ପାପ। ନତିଆ ଆଜିର ଦିନ ବହୁତ ଅଦ୍ଭୁତ ଥିଲା ନାଇଁ? ହଁ ଠିକ୍ କହିଲୁ ବା ତୁ। ଆଉ ଆମ ମାଙ୍କଡ଼ ବି ଆମର ସାଙ୍ଗ ହେଇଗଲା।